ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହିବି। ଥରେ ଗୋଟିଏ ବିଲୁଆ ଥିଲା। ସେ ବହୁତ ଭୋକିଲା ଥିଲା, କାରଣ ତାକୁ କିଛି ଦିନ ହେଲା ଶିକାର ମିଳିନଥିଲା। ଦିନେ ସେ ଯାଉ ଦେଖିଲା ଯେ ଗୋଟିଏ ଘୁଷୁରୀ, ଗୋଟିଏ କୁକୁର, ଗୋଟିଏ ସାପ ଆଉ ଗୋଟିଏ ବାଣୁଆ ମରି ପଡ଼ିଛନ୍ତି। ବାଣୁଆ ପାଖରେ ତାର ଧନୁସର ପଡ଼ିଥିଲା, ଆଉ ସରମୁନରେ ଟିକେ ରକ୍ତ ଲାଗିଥିଲା। ଏତେ ଗୁଡ଼ାଏ ଖାଦ୍ୟ ଏକା ସାଙ୍ଗରେ ପାଇ ସେ ବହୁତ ଖୁସି ହୋଇଗଲା। ସେ ଭାବିଲା, ଆହା, ଏବେ ତ କେତେ ମାସ ଚଳିଯିବି। ତାପରେ ସେ ଭାବିଲା, କାହାକୁ ଆଗେ ଖାଇବ? ଶେଷରେ ସେ ଠିକ୍ କଲା ଯେ ସରରେ ଲାଗିଥିବା ରକ୍ତକୁ ଆଗେ ଚାଟିବ। ଏହା ଭାବି ସେ ରକ୍ତ ଚାଟିବାକୁ ଲାଗିଲା। କିନ୍ତୁ ଦେଖ, ରକ୍ତ ଚାଟୁ ଚାଟୁ ସରଟି ତା ପାଟି ଭିତରକୁ ପଶିଯାଇ ତଣ୍ଟିରେ ଲାଗିଗଲା। ସରମୁନ ତଣ୍ଟିରେ ଫୁଟିଯିବାରୁ ସେ ସଙ୍ଗେ ସଙ୍ଗେ ମରିଗଲା। ତେଣୁ ପିଲାମାନେ, ଅତି ଲୋଭ କରିବା ହାନିକାରକ। ମନେ ରଖିବ, ଅତି ଲୋଭ କଲେ ହୁଏ ହାନି, ଚଳିବ ସକଳେ, ଏଇ କଥା ମାନି।